ପ୍ରଥମତଃ ଆଜ୍ ଏନ୍ ଓଡ଼ିଆ ମୁଁ କହିବି, ମୁଁ ଆଉ ସମସ୍ତେ ଓଡ଼ିଆ, ୱି ଅଲ୍ ୱାର୍ ସପୋର୍ଟିଂ ପ୍ରେସିଡେନ୍ସିଆଲ୍ କ୍ୟାଣ୍ଡିଡେଟ୍ ଦ୍ରୌପଦୀ ମୁର୍ମୁ ଫର୍ ଦିସ୍ ଇଲେକ୍ସନ୍, ଆଣ୍ଡ୍ ଆମ ପାଇଁ ଏଇଟା ବହୁତ ହି ପ୍ରାଉଡ୍ ମୁମେଣ୍ଟ କି ଓଡ଼ିଶା ନ୍ୟାସନାଲ୍ ଲେଭେଲ୍ରେ ରେପ୍ରେଜେଣ୍ଟ ହେବ, ଆଣ୍ଡ୍ ପ୍ରେସିଡେଣ୍ଟ ହେଉଛନ୍ତି ହାଇଏଷ୍ଟ ପୋଷ୍ଟ ଇନ୍ ଦ କଣ୍ଟ୍ରି, ତ ୟାଠୁ ବେଟର୍ ଚାନ୍ସ ଆମକୁ ମିଳିପାରିନଥାନ୍ତା କି ଆମେ ନିଜର ମାଟିକୁ ଭୋଟ୍ ଦେଇକି ପ୍ରୁଭ୍ କରିପାରିଥାନ୍ତୁ କି ଫାର୍ଷ୍ଟ ଅଫ୍ ଅଲ୍ ପାର୍ଟି ଅବଭ୍ ଆମର ମାଟି, ଆମର ଷ୍ଟେଟ୍, ଆମର ନେସନ୍ ଶୁଡ୍ ଅଲୱେଜ୍ କମ୍ ଫାର୍ଷ୍ଟ। ସୋ ଇଟ୍ ଇଜ୍ ଏକ୍ସଟ୍ରିମ୍ଲି ପ୍ରାଉଡ୍ ମୋମେଣ୍ଟ, ଆଇ ଥିଙ୍କ୍ ସବୁ ଓଡ଼ିଆ ଏକ୍ସଟ୍ରିମ୍ଲି ପ୍ରାଉଡ୍, ଆଣ୍ଡ୍ ଆମେ ସମସ୍ତେ ୱେଟ୍ ବି କରୁଛୁ 18th ଇଲେକ୍ସନ୍ ଅଛି, 21st ରିଜଲ୍ଟ ଡିକ୍ଲେୟର୍ ହେବ। ସୋ ଏଇ ସମୟରେ ଆଇ ଥିଙ୍କ୍ ସମସ୍ତଙ୍କୁ ୟୁନାଇଟେଡ୍ ହେଇକି ଭୋଟ୍ କରିବା କଥା ଓଡ଼ିଆ ଝିଅକୁ, ଆଣ୍ଡ୍ ସେ ପ୍ରଥମ ଟ୍ରାଇବାଲ୍ ଲିଡର୍ ବି ହେବେ, ଆମେ ଏକ୍ସପେକ୍ଟ ବି କରୁଛୁ କି ସେ ଓଡ଼ିଶାକୁ ପ୍ରପର୍ଲି ରେପ୍ରେଜେଣ୍ଟ କରନ୍ତୁ, ଆଣ୍ଡ୍ କିଛି ଡେଭଲପମେଣ୍ଟ ୱାର୍କ ବି ହେଉ ଓଡ଼ିଶାରେ, ଯାହା ପାଇଁ ସି କେନ୍ ବି ଦ ଭଏସ୍ ଅଫ୍ ଅଲ୍ ଓଡ଼ିଆଜ୍। ବହୁତ ଭଲ ଲାଗିଲା ଶୁଣିକି କି ସେ ଭୋଟ୍ କରିଛନ୍ତି, ଆମେ କେହି ଜାଣିନଥିଲୁ, ବଟ୍ ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି କି ଯାହା ହେଲେ ବି ଗୋଟେ ଏକ୍ସାମ୍ପଲ୍ ସେଟ୍ କରିଛନ୍ତି। ହି ହାଜ୍ ବିକମ୍ ଏନ୍ ଇନ୍ସପିରେସନ୍ ଫର୍ ମେନି କି ୟେସ୍, ଅବଭ୍ ପଲିଟିକ୍ସ ୱି କ୍ୟାନ୍ ଅଲୱେଜ୍ ରାଇଜ୍ ଅବଭ୍ ପଲିଟିକ୍ସ, ଆଉ ସବୁବେଳେ ପଲିଟିକ୍ସ ସାମ୍ନାରେ ନ ରହୁ, ଆଣ୍ଡ୍ ସେ ନିଜ ମାଟିର ଝିଅ ପାଇଁ ଭୋଟ୍ କରିଛନ୍ତି, ତ ୟାଠୁ ବେଟର୍ ଫିଲିଂ ଆଇ ଥିଙ୍କ୍ ଏଭ୍ରିବଡି ଇଜ୍ ହାପି। ମୁଁ ଯେତିକି ଜଣଙ୍କ ସାଙ୍ଗେ କଥା ହେଇଛି ସମସ୍ତେ ବହୁତ ଖୁସି ଅଛନ୍ତି କି ଏ ଡିସିସନ୍ଟା ନେଲେ।